ହାଇ ସାଙ୍ଗମାନେ ଗୁଡ଼ ମର୍ଣ୍ଣିଂ ଜୟ ଜଗନ୍ନାଥ। ଯେହେତୁ ମାଙ୍କଶିର ମାସର ଚତୁର୍ଥକାଳି ଗୁରୁବାର, ଆଜି ମୁଁ ତଳୁଛି ବୋଲି ଦୁଇଟା ଆଗରେ କାହିଁକିନା ଝିଅର ସ୍କୁଲ ଅଛି, ପୁଅର ତ ନାହିଁ, ପୁଅର ଛୁଟି ଅଛି। ଇଆଡ଼େ ସେ ଯିବା ମଣ୍ଡା ହେବ, ଅଟକାଳି ହେବ, ଏ ପାଳି ଇଆଡ଼େ ଡାଲି ବସେଇ ଦେଇଛି। ଜନ୍ତୁଣି ପକେଇ ମଣ୍ଡା ଜନ୍ତୁଣି ସୁଜିଟା କଦଉଛି, କାହିଁକିନା ମୋତେ ଚାଉଳରେ ଆସୁଛି। ଏଇ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରନ୍ତୁ। ଯିଏ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସୁଜିଟାକୁ ଟିକେ ନ ଖସୁନି, ଟିକେ ତମ ସୁଜି ଭାଜିବି। ସୁଜି ଭାଜିବି ସୁଜିରେ ମଣ୍ଡା କରି ଚାକରା କରି ଏଣେ କ୍ଷୀର ବସୁଛି। ଏଇଟା ଡାଲି ବସୁଛି, ଡାଲି ସିଝିଗଲାଣି, ଏବେ ଖେଚେରିଟା ବସେଇବି। ଇଆଡ଼େ ଜନ୍ତୁନା ପକେଇଦେବି, ଇଆଡ଼େ କ୍ଷୀର ସେଥିରେ ଅଟକାଳି ହେବ, ଏଥର ତ ମଣ୍ଡା ଅଟକାଳି ପୂଜା ହେବ। ଚାଉଳ ଏବେ ଏକ ଗିଲାସ ଦୁଇ ଗିଲାସ ନେଇଛି, ପାଣି ଗରମ କରିବାକୁ ବସିଛି, କାହିଁକିନା ଚାରି ଗିଲାସ ନେଲେ ମୁଁ ଚାରି ଗିଲାସ ଅଧେ ପାଣି ଦେଇଛି, କାହିଁକିନା ଖେଚେଡ଼ି ଯଦି ଆଣ୍ଟ ହେଇଛି ବୋଲେ ବେଶୀ ହେଇଥାଉ ପିଲାମାନଙ୍କ ପାଇଁ ହେଲେ। ଏକ ଗିଲାସରେ ଏକା ମାପିକି ଦୁଇ ଗିଲାସ ଚାଉଳ, ଚାରି ଗିଲାସ ପାଣି, ଏ ଚାରି ଜୟ ଜୟ ଜୟ।
अंडा का कर रहे ला। तुमको निस दिन सेवत हर विष्णु धाता, ओम जय लक्ष्मी माता। ओम